ଘର ଭଙ୍ଗା ନୋଟିସକୁ ନେଇ ନିର୍ବାହୀ ଅଧିକାରୀ ପୌର କାଉନସିଲ ମୁହାଁମୁହିଁ, ଇଛାପଡ଼ା ଓ ଇନ୍ଦିରାନଗର ଲୋକେ ହନ୍ତସନ୍ତ। ବଲାଙ୍ଗୀର ସହରର 60% ବସତି ସରକାରୀ ଜବରଦଖଲ ଜମି ଉପରେ ବସିଛି। ସରକାର ଜବରଦଖଲ ଉଚ୍ଛେଦ କରିବାକୁ ବିଭିନ୍ନ ସମୟରେ ପଦକ୍ଷେପ ନେଉଛନ୍ତି। ପୂର୍ବରୁ ବଲାଙ୍ଗୀର ସ୍ଥିତ ସୂର୍ଯ୍ୟନଗର, ବ୍ରାହ୍ମଣପଡ଼ା ଇତ୍ୟାଦି ଅଞ୍ଚଳରେ ଘର ଭଙ୍ଗା ସରିଲାଣି। ଏବେ ଇଛାପଡ଼ା ଓ ଇନ୍ଦିରାନଗରରୁ ଜବରଦଖଲ ଉଚ୍ଛେଦ ହେବାର ପାଳି ପଡ଼ିଛି ପ୍ରଶାସନ ଉପରେ। ସୂଚନା ଅନୁସାରେ ଗତବର୍ଷ ମହାଣୀ ସାଗର ଉନ୍ନତିକରଣ ଓ ଆଖପାଖ ଅଞ୍ଚଳରୁ ଜବରଦଖଲ ହଟାଇ ସୌନ୍ଦର୍ଯ୍ୟକରଣ କରିବାକୁ ବିଧାୟକ ନରସିଂହ ମିଶ୍ର ଶିଳାନ୍ୟାସ କରିଥିଲେ, କିନ୍ତୁ ଜବରଦଖଲ ହଟାଇ ନ ପାରିବାରୁ କାମ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନାହିଁ। ସ୍ଥାନୀୟ ଲୋକଙ୍କ ଜିଦ, ମହାରାଣୀ ସାଗର ଭିତରୁ ପଙ୍କ ଉଦ୍ଧାର ଓ ଉନ୍ନୟନ ନାମରେ ଆସୁଥିବା ଅନୁଦାନ ହରିଲୁଟ ହୋଇ ଚାଲିଛି। ତେବେ ଏସବୁ ନ କରି ଓ ଗରିବ ଲୋକଙ୍କ ଘର ଭଙ୍ଗା ନ ଯାଇ ଯାହା ଉନ୍ନତିକରଣ କରାଯିବା କଥା ତାହା କରାଯାଉ। ଏବେ କିଛି ଦିନ ପୂର୍ବରୁ ନୂତନ କାଉନସିଲର ଗଠନ ପରେ ବଲାଙ୍ଗୀର ପୌରାଞ୍ଚଳରେ ପ୍ରସ୍ତାବ ମଧ୍ୟ ପାରିତ ହେଲା ଯେ ଲୋକଙ୍କୁ ଉଚ୍ଛେଦ କରାନଯାଉ, କିନ୍ତୁ ବିଧାୟକଙ୍କ ଚାପରେ ପ୍ରଶାସନ ଘର ଭାଙ୍ଗିବାକୁ ବାରମ୍ବାର ନୋଟିସ କରୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଆମର ଚେୟାରମ୍ୟାନ ମ୍ୟାଡାମ ତ ନେଇ ବୋଲୁଛନ୍, ଭାଙ୍ଗବାର ଲାଗି ସେପଟେ ମହାରାଣୀ ସାଗରର ଉନ୍ନୟନ କାମ ହୋଇପାରୁନଥିବାରୁ ବିଧାୟକ ଅସନ୍ତୋଷ ଝାଡୁଥିବା ବେଳେ ଆସନ୍ତା January 6 ବଲାଙ୍ଗୀର ଏକ୍ସନ କମିଟି ନେଇ ବଲାଙ୍ଗୀର ବନ୍ଦ ଡାକରା ଦେଇଛି। ତେଣୁ ପ୍ରଶାସନ ତରଫରୁ ଆଜି ପୌର ନିର୍ବାହୀ ଅଧିକାରୀ ସ୍ୱାମୀ ଜୟଶ୍ରୀ ରେଡ୍ଡି ଆଜି କର୍ମଚାରୀଙ୍କୁ ସାଙ୍ଗରେ ନେଇ ଡାକବାଜି ଯନ୍ତ୍ରରେ ଘର ଭାଙ୍ଗିବାକୁ ଘୋଷଣା କରାଇବା ସହ 48 ଘଣ୍ଟାର ନୋଟିସ ଦେଇଛନ୍ତି। ଏହି ଘଟଣା ଜାଣିବା ପରେ ପୌରାଧ୍ୟକ୍ଷା ଲିକା ସାହୁ, ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ,
ବରିଷ୍ଠ କାଉନସିଲର ଶମ୍ଭୁ ନାଗ ଓ ଅନ୍ୟାନ୍ୟ କାଉନସିଲର ପହଞ୍ଚି ସ୍ଥାନୀୟ ଲୋକଙ୍କ ସହିତ ପୌର ନିର୍ବାହୀ ଅଧିକାରୀଙ୍କୁ ବିରୋଧ କରିଥିଲେ। ଖୋଦ ପୌର ଅଧ୍ୟକ୍ଷ ଓ ପୌର ଅଧିକାରୀ ଘରଭଙ୍ଗା ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ। ପୌର ପରିଷଦକୁ ଅଣଦେଖା କରି ପୌର ଅଧିକାରୀ ନୋଟିସ କରୁଥିବା ପୌର ଅଧ୍ୟକ୍ଷ ଲିକା ସାହୁ ଅଭିଯୋଗ କରି ପାଟିତୁଣ୍ଡ କରିଥିଲେ। ଚିଠି ମଡା ଚାଲିଛି, କାଣ କହିବେ ତାକେ ନେଇକରି? ଦେଖୁନ୍, କାଲି ଆମେ ତ ଯାଇଥିଲୁ ସେ ପୁନରୁଦ୍ଧାର ପାଇଁ ମହାରାଣୀ ସାଗର, ବାକି ଆଜି ଆମର ଇଓଟା ଆମକୁ ଆମର କାଉନସିଲ୍କେ ନାଇଁ ଜଣେଇକିରି ମୋତେ ନାଇଁ ଜଣେଇକିରି ନୋଟିସ୍ ପଠେଇ ଯାଇଛନ୍ ଏଭିକ୍ସନର ଲାଗି, ତ ସେଟାକେ ବନ୍ଦ କରିବା ଲାଗି ଆମର ମୁଇଁ ବଲାଙ୍ଗୀର ଚେୟାରପର୍ସନ୍ ସାଙ୍ଗେ ମୋର କାଉନସିଲର୍ ମାନେ ବି ଅଛନ୍, ସମସ୍ତେ ବାହାରିଛନ୍, ସେଟା ବନ୍ଦ କରିବା ଲାଗି। କେତେ ଘଣ୍ଟା ଟାଇମ୍ ଦେଇଛନ୍? ସେ ବାବଦରେ ମୁଁ କିଛି ବି ନାଇଁ ଜାଣେ, ତ ଆମେ ଏବେ ଫିଲ୍ଡକେ ଯାଇକିରି ସେଟା ତରବରିଆ ଭାବେ ଏଇ ପ୍ରକାର ପଦକ୍ଷେପ ନେବାଟା ଆପଣ କାଣା କହିବେ? ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ, ଯେହେତୁ କାଉନସିଲ୍ଟା ଆସିଲାନୁ, କାଉନସିଲ୍କେ ନେଇ ପଚାରିକିରି ନୋଟିସ୍ ବାଣ୍ଟିବା ଲାଗି ଯାଇଛନ୍, ସେତେ ଲାଗି ଆମେ ତାଙ୍କୁ ଅପୋଜ୍ କରିବା ଲାଗି ଶୁଣିବାକୁ ମିଳିଛି 48 ଘଣ୍ଟା ଟାଇମ୍ ଦେଇଛନ୍, ଆମେ ସେଟାକୁ ବନ୍ଦ କରାମୁ ଯାଇ ଦଳମାନେ ଏଇଟା ପ୍ରେସର୍ କରୁଛନ୍ କି ଏଇ ଜାଗାଟା ବି ସମସ୍ତେ ବଲାଙ୍ଗୀର ବାସୀ ଜାଣିଛନ୍, ସେଟା ସେ ମୋର କହିବାର କିଛି ନାହିଁ, ସେ ଲୋକଙ୍କ ଭାବିତ କରି ଘର ଭଙ୍ଗା ଗଲେ ପରିଣତି ଭୟଙ୍କର ହେବ ବୋଲି ବରିଷ୍ଠ କାଉନସିଲର ଶମ୍ଭୁ ନାଗ କହିଛନ୍ତି। ଶମ୍ଭୁ ନାଗ ଆଜି ଇଚ୍ଛାପଡ଼ାରେ ଉଚ୍ଛେଦ କେ ନେଇକରି ଉତ୍ତେଜନା ଦେଖା ଦେଇଛି, କାଣା କହିବେ? ଏଇ ଯେ ଇଚ୍ଛାପଡ଼ାରେ ବିନା କାରଣ ପୁରା ଉଚ୍ଛେଦ କି ନେଇକିରି ଗୋଟେ ନୋଟିସ୍ ଜାରି କରିଛନ୍ ବଲାଙ୍ଗୀର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର। ମୁଇଁ ବି ଜଣେ କାଉନସିଲର୍, ଆମେ ଟୋଟାଲ ଚେୟାରମ୍ୟାନ୍ ଆଉ ଅନ୍ୟାନ୍ୟ କାଉନସିଲର୍ ବି ଆସିଛୁ, ସେଟାକୁ ବିରୋଧ କରୁଛୁ ଯେ ବିନା ପରାମର୍ଶରେ, କାଉନସିଲ୍ର ବିନା ପରାମର୍ଶରେ କାହିଁକି ଚିଠି କରାହେଇଛି ବୋଲିକରି, ଆର୍ ଏଇଟାକେ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ ତାଙ୍କର ଚିଠିକେ। ଉଚ୍ଛେଦ କେତେବେଳେ ବି ନେଇ କରାଯାଏ, ଅତି ଆବଶ୍ୟକ ଯଦି ଅଛେ ମହାରାଣୀ ସାଗର ପଙ୍କ ଉଦ୍ଧାର ପହିଲା କରାଯାଉ, ତାପରେ ଅନ୍ୟ କଥା। ବିକାଶକେ ଆମେ ବି ସମର୍ଥନ କରୁଛୁ, କିନ୍ତୁ ଲୋକଙ୍କୁ ମାରିକିରି ଆମେ ବିକାଶ ନେଇ ଚାହିଁବାର। ପ୍ରଶାସନ ଆଗରୁ କିଛି ନୋଟିସ୍ ଦେଇଥିଲା କି? ଆଗରୁ ନୋଟିସ୍ ନେଇ ଦେଇଥାଏ, ବିନା ଆଲୋଚନାରେ କାଉନସିଲ୍ର ବିନା ଆଲୋଚନାରେ ନିର୍ବାହୀ ଅଧିକାରୀ ତାଙ୍କର ମନେ ମନେ ଆଇକିରି ଚିଠି ଦେଉଛନ୍ ଯେ 48 ଘଣ୍ଟା ଭିତରେ ଉଠିଯାଉ ବୋଲିକିରି। ଏଟା କାଇଣ୍ଡ ନିୟମ ହେ, କାଉନସିଲ୍କେ ଧରିକିରି ଚାଲବାର କଥା। ମୁଁ ଆଗରୁ ବି କହିଥିଲି ଯେ ଜିଲ୍ଲା ପ୍ରଶାସନ ଆଉ କାଉନସିଲ୍ ଭିତରେ ସେ ସେତୁ ଭଳିଆ କାମ କରବାର କଥା, କିନ୍ତୁ ସେତୁ ଭଳିଆ କାମ ନେଇ କରବାର, ଜଣେକେ ମାନେ ମନା କରୁଛନ୍ ଆର୍ ଜଣକର ମାନେ ଏକଚାଟିଆ କାମ କରୁଛନ୍, ସେ ବୋଲି ମୁଁ କହୁଛି। ଏଟା ପୁରା ବିରୋଧ କରାଯାଉଛେ ବଲାଙ୍ଗୀର କାଉନସିଲ୍ ତରଫରୁ। ସ୍ଥାନୀୟ ଇଚ୍ଛାପଡ଼ା ଓ ଇନ୍ଦିରାନଗରର ଶହ ଶହ ମହିଳା ଘଟଣାସ୍ଥଳକୁ ଆସି ପାଟିତୁଣ୍ଡ କରିଥିଲେ। ଫଳରେ କିଛି ସମୟ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବଲାଙ୍ଗୀର ସାଧାରଣ ଚାହୁଁଛନ୍ତି ଯେ ବଲାଙ୍ଗୀର ଛତରେ ଗୋଲ ନାହିଁ ହଉ, ପରେ ନିର୍ବାହୀ ଅଧିକାରୀ ସେଠାରୁ କର୍ମଚାରୀଙ୍କୁ ନେଇ ଫେରି ଆସିଥିଲେ। ମହାରାଣୀ ସାଗରର ଉନ୍ନତିକରଣ ନାମରେ ଇଚ୍ଛାପଡ଼ା ଓ ଇନ୍ଦିରାନଗରରେ ଘର ଭାଙ୍ଗିବାକୁ ଦାବି କରି ଆସନ୍ତା 6 ତାରିଖରେ ଏକ୍ସନ କମିଟି ବନ୍ଦ ଡାକରା ଦେଇଥିବା ବେଳେ ଘର ନ ଭାଙ୍ଗିବାକୁ ସ୍ଥାନୀୟ ଲୋକେ ମଧ୍ୟ ଉକ୍ତ ଦିନ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ତେଣୁ ସେହିଦିନ ଏହି ଘଟଣାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପ୍ରଶାସନ ସେ ଦିଗରେ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହୋଇଛି, ତେବେ ଏନେଇ ପୌରାଧିକାରୀଙ୍କ ପାଖରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ ନ୍ୟୁଜ। ଆମେ ଯେଉଁ ଲାଗିଛି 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 ଆ